ଘୋଷଣା କଲା ସିଏଜି ରିପୋର୍ଟ। ବିଜେଡି ନେତା ଓ ଖଣି ମାଲିକଙ୍କ ମିଳିଭଗତରେ ଚାଲିଥିଲା ଲୁଟ। 14,457 କୋଟି ଟଙ୍କାର ଖଣି ଦୁର୍ନୀତି ଧରିଲେ ସିଏଜି। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଇ ଖୋଳ ହୋଇଛି ଖଣି। ମୋଟରସାଇକେଲ, ତିନିଚକିଆ ଓ କାର୍ରେ ବୁହା ହେଉଥିଲା ଖଣିଜ ପଦାର୍ଥ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉପସ୍ଥାପନ କରିଥିବା ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରୁ ଆସିଛି ସାଂଘାତିକ ତଥ୍ୟ। ଖଣି କ୍ଷେତ୍ରରେ ରିଆଲିଟି ଓ ପ୍ରିମିୟମ ଏଡ଼ାଇବାକୁ ଖଣି ଲିଜ୍ଧାରୀମାନେ ଯେଉଁ ଚଞ୍ଚକତା କରିଛନ୍ତି ତାକୁ ଧରିଛନ୍ତି ସିଏଜି। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନ ଓ ଲୁହାପଥର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଇ କୋଟି କୋଟି ଟଙ୍କା ହରି ଲୁଟ୍ କରାଯାଇଛି। ରିପୋର୍ଟ ଅନୁଯାୟୀ ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଯାଇଥିବାରୁ 4,162,77,00,000 ଟଙ୍କାର ରାଜସ୍ୱ ହାନି ହୋଇଛି। ସେପରି ଲୁହାପଥର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଯାଇଥିବାରୁ 10,294,24,00,000 ଟଙ୍କାର ହୋଇଛି ରାଜସ୍ୱ ହାନି। କେବଳ ସେତିକି ନୁହେଁ, କମ୍ ରିଆଲିଟି ଦେବା ପାଇଁ ଲିଜ୍ଧାରୀମାନେ ବାଣିଜ୍ୟ କର ଓ ଖଣି ମଣ୍ଡଳକୁ ବିକ୍ରିର ଭୁଲ ତଥ୍ୟ ଦେଇଥିବାରୁ 905,66,00,000 ଟଙ୍କାର ରିଆଲିଟି ଆଦାୟ ହୋଇପାରିନଥିବା ଜଣାପଡ଼ିଛି। ଏହା ବାଦ ଜିଲ୍ଲା ଖଣିଜ ପାଣ୍ଠି ପାଇଁ ଆଦାୟ ହେବାର ଥିବା 271,70,00,000 ଟଙ୍କା ଓ ଜାତୀୟ ଖଣିଜ ଅନୁସନ୍ଧାନ ଟ୍ରଷ୍ଟର 18,11,00,000 ଟଙ୍କା ମଧ୍ୟ ଆଦାୟ ହୋଇପାରିନାହିଁ, ଯାହାକୁ ନେଇ ତତ୍କାଳୀନ ବିଜେଡି ସରକାର ଉପରେ ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ସରକାର ସିଏ ପୁରା ଦୁର୍ନୀତିରେ ପୁରା ଲିପ୍ତ ଥିଲେ। କେବଳ ଯେ କେନ୍ଦୁଝର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଖଣି ଖାଦାନକୁ ସେମାନେ ଲୁଟିକିରି ପୁରା ସର୍ବସ୍ୱ ଖାଇଯାଇଛନ୍ତି। କାଲି ଯେଉଁ ସିଏଜି ରିପୋର୍ଟ ଆସିଲା, ସେଥିରେ ପାଖାପାଖି ଆମର 14,457 କୋଟି ଟଙ୍କା ସେମାନେ ଲୁଟ୍ କରିଛନ୍ତି ବୋଲି ତାର ତଥ୍ୟ ଆସିଛି। ଖଣିରେ ଦୁର୍ନୀତି ହେଇଛି ଅନେକ ଥର, ସିଏଜି ରିପୋର୍ଟ ଦେଇଛି, କିନ୍ତୁ ରାଜ୍ୟରେ କିଛି କାରବାର ନାହିଁ, ତା ବିରୁଦ୍ଧରେ କିଛି କାରବାଇ ନାହିଁ ଏବଂ ଦ୍ୱିତୀୟ କଥାଟି ହେଲା 14,000 କୋଟି ଟଙ୍କା କଥା ସେ କହୁଛନ୍ତି। 14,000 କୋଟି, ଲକ୍ଷାଧିକ କୋଟି ଟଙ୍କାର ମାଇନ୍ସ ଦୁର୍ନୀତି ହେଇଛି, ଲକ୍ଷାଧିକ କୋଟି, ସେଠି କିଛି କାରବାଇ ନାହିଁ। ସେପଟେ ଖଣିଜ ପଦାର୍ଥର ଗ୍ରେଡ୍ ସୁନିଶ୍ଚିତ କରିବା ଲାଗି ସରକାରୀ ପରୀକ୍ଷାଗାର ଗୁଡ଼ିକ ଠିକ ଭାବେ କାର୍ଯ୍ୟ କରୁନଥିବା ଦର୍ଶାଇଛନ୍ତି ସିଏଜି। ରିପୋର୍ଟ ଅନୁଯାୟୀ 2015-2022 ମଧ୍ୟରେ 31,677 ମାମଲା ମଧ୍ୟରୁ 31,340 ନମୁନା ଆବଶ୍ୟକୀୟ ରାସାୟନିକ ପଦାର୍ଥ ବିନା କରାଯାଇଥିଲା ବିଶ୍ଳେଷଣ। ସେପରି ଖଣିଜ ପଦାର୍ଥ ପରିବହନ ଲାଗି ଟ୍ରାନ୍ଜିଟ୍ ପାସ୍ ପ୍ରଦାନ ଓ ଚେକ୍ ଗେଟ୍ ଗୁଡ଼ିକରେ ମଧ୍ୟ ହୋଇଛି ବ୍ୟାପକ ହେରଫେର। 10 ଚେକ୍ ଗେଟ୍ ଦେଇ ଖଣିଜ ପରିବହନ ଲାଗି ପ୍ରଦାନ କରାଯାଇଥିବା 1,18,44,864 ଇ ପାସ୍ ମଧ୍ୟରୁ 16,79,220 ଇ ପାସ୍ ସମ୍ପର୍କରେ ଆଇଏମ୍ଏସ୍ରେ ନଥିଲା କୌଣସି ସୂଚନା, ଯାହାଦ୍ୱାରା 1,473,26,00,000 ଟଙ୍କାର ଲୁହାପଥର ପରିବହନ ବିଷୟରେ ମିଳିପାରିନି କୌଣସି ତଥ୍ୟ। ଏପରିକି ଚେକ୍ ଗୁଡ଼ିକରେ ମାନବ ସମ୍ବଳର ଅଭାବ, ଇଣ୍ଟରନେଟ୍ ସଂଯୋଗ ନଥିବା, ବାରକୋଡ୍ ସ୍କାନର ଭଳି ଅତ୍ୟାବଶ୍ୟକ ଜିନିଷ ନଥିବା ଭଳି ତ୍ରୁଟିକୁ ମଧ୍ୟ ଧରିଛନ୍ତି ସିଏଜି। ମାତ୍ର ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ନେତା। ଆମେ ତ କ୍ଲିୟର କହିଛୁ, କ୍ଲିୟର ବି ବିଜୁ ଜନତା ଦଳ କହୁଛି ଯେ ଯଦି ତମର ସରକାର ଅଛି, ତମ କତିରେ କେନ୍ଦ୍ର ସରକାର ଅଛି, ତମ କତିରେ ରାଜ୍ୟ ସରକାର ଅଛି, ତମ କତିରେ ସମସ୍ତ ସରକାରୀ କଳ ଅଛି, ତେବେ କୋଉଠି ଦୁର୍ନୀତି ହେଇଛି ତମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉନ, ଦୁର୍ନୀତି ହେଇଛି ହେଇଛି। ଅଡିଟ୍ ବେଳେ ଏହା ମଧ୍ୟ ଦେଖାଯାଇଥିଲା ଯେ କେତେକ ଖଣି ପରିବେଶ ସୁରକ୍ଷା ବ୍ୟବସ୍ଥାକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରିଥିବା ବେଳେ ଆଉ କିଛି ଲିଜ୍ଧାରୀ ଅନୁମୋଦିତ ଯୋଜନା ଠାରୁ ଯଥେଷ୍ଟ ଅଧିକ ଖଣିଜ ଉତ୍ତୋଳନ କରିଛନ୍ତି। 2 ଲୁହାପଥର ଖଣି ଓ 1 କୋଇଲା ଖଣି ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ କରାଯାଇଥିବା ସୀମାଠାରୁ ଅଧିକ ଖଣିଜ ଉତ୍ତୋଳନ କରିଥିଲେ। ଉତ୍ତୋଳନ ହୋଇଥିବା ଖଣିଜର ମୂଲ୍ୟ 1,699 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସେଥିରେ ପ୍ରଥମ କଥା ହେବାକୁ ଅଛି, ଯଦି ରିକଭରି କରିବା ପାଇଁ ହେଲେ ପ୍ରଥମେ ସେ ମାଇନ୍ସ ଅଫିସର୍ସ, ପ୍ରଥମେ ସେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଥରିଟି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା କଥା, ତାପରେ ଯେଉଁ ଲୋକ ବର୍ତ୍ତମାନ ଅଥରିଟି ନେଇଛି ବର୍ତ୍ତମାନ ତାପରେ ଆଉ ଥରେ ରିଆସେସ୍ କରିବା କଥା ଯେ ପ୍ରକୃତରେ କେତେ ଖଣିରୁ ଆସିବା କଥା, ମାନେ କେତେ ମାଲ ଅଛି, କେତେ ଟନ୍ କେତେ ଅଛି ଏବଂ ସେ ଅନୁସାରେ ତାର କ୍ୱାଲିଟି କେତେ ଅଛି, ସେ ଅନୁସାରେ ରିଆସେସ୍ କରିବା କଥା ଏବଂ ସେଇ ଅନୁସାରେ ଯେଉଁ ଲୋକ ବର୍ତ୍ତମାନ ଖଣି ଲିଜ୍ ନେଇଛି ତା ଖଣି ଲିଜ୍ରେ ବାତିଲ କରିକି ତା ଏଗେନ୍ଷ୍ଟରେ କ୍ରିମିନାଲ ଅଫେନ୍ସ ବି କରାଯାଇପାରିବ ଏବଂ ତା ଏଗେନ୍ଷ୍ଟରେ ସାର୍ଟିଫିକେଟ୍ ପ୍ରୋସିଡିଂ କରିବା ମଧ୍ୟ ପଇସା ବି ଆଦାୟ କରାଯାଇପାରିବ। ସରକାରୀ ସ୍ତରରେ କିଏ ନିଷ୍ପତ୍ତି ନେଇଛି ଆଉ କିଏ ତାଙ୍କୁ ସାହାଯ୍ୟ କରୁଥିଲା ତା ବିରୁଦ୍ଧରେ ଆମେ ଚାହିଁବୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଇଏ ହେଲା ଆମ ଜିଲ୍ଲାର ଗୋଟେ ସ୍ୱାଭିମାନ କଥା, ଆଉ ରାଜ୍ୟର ଦେଶର ଗୋଟେ ଫାଇନାନ୍ସିଆଲ ଲସ୍ ଯେଉଁ ହେଇଛି, ଆଉ
ଏଠି ଯେଉଁ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଆପଣଙ୍କ ପରିବେଶ ପ୍ରଭାବିତ ହୋଇଛି, ତା ବାବଦରେ ବି ସେମିତି ଗଛ ଲଗାଇବାଠୁ ଆରମ୍ଭ କରିକି ଧୂଳି ଧୂଆଁଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରିବା କଥା ତା ପାଇଁ ବି ଖଣି କମ୍ପାନୀମାନେ କରିନାହାନ୍ତି। ତେଣୁ ଏଠି ଯେଉଁମାନେ ଏମିତି ହରିଲୁଟ୍ କରିଛନ୍ତି ଆଉ ଠକେଇ କରିଛନ୍ତି ରୟାଲିଟି ଆଉ ପ୍ରିମିୟମ୍ ଦେବା ପାଇଁ, ହଁ ଆଉ ହଠାତ୍ କି ଲୋ ଗ୍ରେଡ୍ କରିଦେଇଛନ୍ତି, ତେଣୁ ତାର ଉଚ୍ଚସ୍ତରୀୟ ତଦନ୍ତ ହୋଇକି ଆଉ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଖଣିଜ ପରିବହନ ଲାଗି ଯୋଗ୍ୟ ନଥିବା 3697 ଗାଡ଼ି ପାଇଁ ଇ ପାସ୍ ଜାରି କରାଯାଇଥିଲା ବେଳେ ଅଡିଟ୍ ବେଳେ ସେହି ଗାଡ଼ି ଗୁଡ଼ିକ ମୋଟର ସାଇକେଲ, ତିନି ଚକିଆ ଓ କାର୍ ବୋଲି ଜଣାପଡ଼ିଥିଲା। ଆଉ ସେହି ଗାଡ଼ି ଗୁଡ଼ିକରେ 67271 ଖଣିଜ ପରିବହନ କରାଯାଇଛି, ଯେଉଁଥିପାଇଁ ସିଏଜି କହିଛନ୍ତି ଧରପଗଡ଼ ସ୍କ୍ୱାଡ୍ ମଧ୍ୟ ସେ ସମୟରେ ଠିକ୍ ଭାବେ କାର୍ଯ୍ୟ କରୁନଥିଲା। କଟକରୁ ଇମ୍ରାନ ଖାନ, କେଉଁଝରରୁ ମାଷ୍ଟର ସୈନ୍ୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।